ଆପଣ ତ ଜାଣିଥିବେ ନିକଟରେ ଆସିଥିଲା ଅନୁଭବ ମହାନ୍ତିଙ୍କର ତୃତୀୟ ଭିଡ଼ିଓ, ଯେଉଁ ଭିଡ଼ିଓରେ ସେ ବର୍ଷା ଦେଇଥିବା ଏଫଆଇଆର ବିଷୟରେ କିଛି କହିଥିଲେ। ତେବେ ଭିଡ଼ିଓଟି ପୋଷ୍ଟ କରିବା ପୂର୍ବରୁ ମିଡ଼ିଆ ଭାଇମାନେ ପୋଷ୍ଟଟିକୁ ମାନେ ଭିଡ଼ିଓଟିକୁ ମାଗିଥିଲେ ଏବଂ ଅନୁଭବ ନଦେବାରୁ ଏମିତି କିଛି ଧମକପୂର୍ଣ୍ଣ ଖବର ମିଳିଥିଲା ଏବଂ ଯାହାକୁ ଅନୁଭବ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସ୍କ୍ରିନଶଟ୍ କରି ସେୟାର କରିଛନ୍ତି। ତେବେ ଆସନ୍ତୁ ଦେଖିବା। ତେବେ ଭିଡ଼ିଓଟି ପୋଷ୍ଟ କରିବା ପୂର୍ବରୁ ସୌମ୍ୟ ଚୌଧୁରୀ ନାମକ କନକର ଜଣେ ଗଣମାଧ୍ୟମ ଲୋକ ଏହି ଭିଡ଼ିଓଟିକୁ ମାଗିଥିଲେ, ହେଲେ ଅନୁଭବ ମହାନ୍ତି ଏହାକୁ ଦେଇନଥିଲେ। ଏସବୁର ଭିଡ଼ିଓ ନଦେବା ପରେ ଅନୁଭବ ମହାନ୍ତିଙ୍କ ନାଁରେ ଅନେକ କିଛି ମିଛ ପ୍ରଚାର କରିଥିବାର ଦେଖିବାକୁ ମିଳିଛି, ଯାହାକି ଅନୁଭବ ମହାନ୍ତି ତାଙ୍କୁ ମେସେଜ କରିଥିଲେ ଏବଂ କହିଥିଲେ ତମେ ସବୁ ସତ କଥା ଜାଣି କ'ଣ ପାଇଁ ଏମିତି କଲ, ଏବଂ ଏସବୁ ତାଙ୍କର ମଜବୁରୀ ଏବଂ ସେପଟରୁ ପ୍ରେସର ପଡ଼ୁଛି ବୋଲି ଏଭଳି ଷ୍ଟୋରୀ କରିବାକୁ ବାଧ୍ୟ ହେଉଛନ୍ତି ବୋଲି ସେ କହିଥିଲେ। ତେବେ ସୌମ୍ୟଙ୍କୁ ଏଭଳି କିଛି କହିଛନ୍ତି ଅନୁଭବ ମହାନ୍ତି, କହିଛନ୍ତି ଯେ ତୁମକୁ କିଏ ପ୍ରେସର ପକାଉଥିଲା ଏବଂ କ'ଣ କରୁଥିଲା ସେ କଥା ମୁଁ ଜାଣିନି, କିନ୍ତୁ ମୋର ଏବେ ବେଳ ଖରାପ, ସେଥିପାଇଁ ମୁଁ ସବୁ ସହିଯାଉଛି। ଏବଂ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶୀଙ୍କ ବିବାଦକୁ ନେଇ ଅନୁଭବ ମହାନ୍ତି ତୃତୀୟ ଭିଡ଼ିଓ ରିଲିଜ୍ କରିବା ପୂର୍ବରୁ ଅନୁଭବ ମହାନ୍ତିଙ୍କୁ ସେ ଭିଡ଼ିଓଟିକୁ ଆଗେ ଗଣମାଧ୍ୟମ ପ୍ରତିନିଧିକୁ ଦେବା ପାଇଁ ସେ କହିଥିଲେ। ତେବେ ଅନୁଭବ ମହାନ୍ତି ଏଥିରେ ରାଜି ନହେବାରୁ ଅନୁଭବ ମହାନ୍ତିଙ୍କୁ କହିଥିଲେ ଦେଖନ୍ତୁ ଆଗକୁ ଷ୍ଟୋରୀ କ'ଣ ହେଉଛି, ଏବଂ ଏଭଳି ମେସେଜ କରିଥିଲେ ଏବଂ ଶେଷରେ ଏଭଳି ଭିଡ଼ିଓ ଏବଂ ଷ୍ଟୋରୀ କ୍ରିଏଟ୍ କରିଥିଲେ ଯେ ଅନୁଭବଙ୍କୁ ଯେଉଁଥିରେ କି ଦୋଷୀ ଦର୍ଶାଯାଇଥିଲା ସେଥିରେ ଖପା ହୋଇଯାଇଛନ୍ତି ଅନୁଭବ। ଅନୁଭବ ସେହି ଭିଡ଼ିଓଟିକୁ ଏବଂ ସେହି ମେସେଜକୁ ସ୍କ୍ରିନଶଟ୍ କରି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଛାଡ଼ିଛନ୍ତି, ଏବଂ ଯେଉଁଥିରେ ସୌମ୍ୟଙ୍କୁ ଧନ୍ୟବାଦ ଦେବା ସହିତ ତମେ ଜଣେ ଭଲ ଜର୍ଣ୍ଣାଲିଜିମ୍ ବୋଲି ଭାବିଥିଲି ଏବଂ ତମେ ସବୁ ସତ କଥା ଜାଣି କ'ଣ ପାଇଁ ଏମିତି କଲ ବୋଲି ସେ କହିଥିଲେ, ଏବଂ ଶେଷରେ କହିଥିଲେ ଜଗନ୍ନାଥ ତୁମକୁ ଆଶୀର୍ବାଦ ଦିଅନ୍ତୁ, ତୁମେ ଆଗକୁ ବଢ଼ିଚାଲ। ତେବେ ବର୍ଷା ଅନୁଭବଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ ଦୁଇଟିକୁ ନେଇ ବେଳେବେଳେ କୋର୍ଟର କେଉଁ ନ୍ୟାୟ ରାୟ ଆସିବ ତାହା ନେଇ ଚର୍ଚ୍ଚା ଥିଲାବେଳେ ଅନୁଭବଙ୍କର ବିବାଦୀୟ ମନ୍ତବ୍ୟ ଏବେ ଚର୍ଚ୍ଚାକୁ ଜୋର ଧରାଉଛି।